ସାଙ୍ଗ ମାନେ ଦେଖିପାରୁଥିବେ ଆମ ଗାଁରେ କେତେ ଭିଡ଼, ଆଉ ସବୁ ବର୍ଷ ଏମିତି ପରିଗ୍ରାମ ରଖାଯାଉଛି, ଆଉ ସମସ୍ତେ ଆସିବାକୁ ଚେଷ୍ଟା କରନ୍ତି ଆଉ ଗୋଟେ ନୂଆ ବର୍ଷରେ। ଆଉ ଏମିତି ମାନେ ଆମ ଦିୱାଲୀରେ ବହୁତ ଭିଡ଼ ବି ହୁଏ, ଆଉ ବହୁତ ମଜା ବି ଲାଗେ। ଆଉ ଦେଖିପାରୁଥିବେ ଏଇ ବର୍ଷ ବି ବହୁତ ଭିଡ଼ ଆସୁଛନ୍ତି, ଆଉ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆମ ଗାଁ ହଁ ଆଉ ଫଙ୍କସନ୍ ରଖାଯାଇଛି, ଆମେ ବି ଡ୍ୟାନ୍ସ କରିବୁ। ଆଉ ଦେଖନ୍ତୁ କେତେ ଭିଡ଼ ଦେଖାଯାଉଛନ୍ତି ପୁରା। ଆଉ ସାଙ୍ଗମାନେ ଏଇଟା ହଉଛି ଆମ ଉପର ସାହି ଆଉ ତୋଡ଼ ବାହାର, ଆଉ ଏମିତି ଦିୱାଲୀରେ ୱେଲକମ୍ ଭଳିଆ ସବୁ କରାଯାଉଛି, ଆଉ ଏଠି ବହୁତ ଭଲ ବି ଲାଗୁଛି। ମାନେ ଏଇଠି ପଡ଼ିଆ ଆମ ମାନେ ଫୁଟବଲ ପଡ଼ିଆ ସେଇଠି ପୁରା ଆଖଡ଼ା ଭଳିଆ ହେଇଛି। ଆଉ ସାଙ୍ଗମାନେ ଏଇଟା ହଉଛି ଆମ ଗାଁ ମଝି ସାହି, ଆଉ ଏଠି ଆମେ ଆଖଡ଼ା ହେଇଛି ଆମ ଛୋଟ ଆଖଡ଼ା, ସେଠି ବି ବହୁତ ଭିଡ଼ ହେଇଛନ୍ତି। ଆଉ ମୁଣ୍ଡା ସାହି ବି ଯିବା। ସାଙ୍ଗମାନେ ଚାଲନ୍ତୁ ଏଇନା ଏବେ ଗାଁ ବୁଲିବା, କେମିତି କେମିତି ସଜା ହେଇଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଥିଲେ ଗୋଟେ ଲାଇକ୍ କରନ୍ତୁ ନିଶ୍ଚୟ, ଆଉ କମେଣ୍ଟ କରନ୍ତୁ ଆମ ଗାଁ କେମିତି ହେଇଛି। ଆଉ ଚାଲନ୍ତୁ ତଳରୁ ଉପର ସବୁଆଡ଼େ ଭିଡ଼ିଓ କରିବା, ଆଉ ଦେଖନ୍ତୁ ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ, ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ। ନିଦ ହୁଏ ନାହିଁ ରାତି ପାଇ ଯାଏ, ଗୋଲାପି ଗୋଲାପି ଲାଗେ, ତୁ ମନେ ପଡ଼ୁ ଯେବେ, ହଁ ତୁ ମନେ ପଡ଼ୁ ଯେବେ। ସାଙ୍ଗମାନେ ପୁରା ସକାଳ ହେଇଗଲା, ଆଉ ଡ୍ୟାନ୍ସ କରି କରି ଆଉ ବହୁତ ମଜା ବି ଲାଗିଲା, କାହିଁକିନା ବହୁତ ଟାଇମ୍ ଥକ୍ ପୁରା ମାନେ ସକାଳ ହେଲା, ସେଇଟା ହିଁ ମଜା ଲାଗିଲା। ଆଉ ଏଇଠି ହିଁ ଭିଡ଼ିଓ ଶେଷ କରିଦେବା, ଆଉ ଭିଡ଼ିଓ ଯଦି ଭଲ ଥିଲେ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟ କରିଦିଅନ୍ତୁ, ଆଉ ଚଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବା। ନମସ୍କାର।